ରୋରକେଲା ଉଦିତନଗର ସ୍ଥିତ ମୁଖ୍ୟ ମାର୍ଗରେ ଥିବା ଅଶୋକା ବ୍ରଦର୍ସରେ ସିଟି GST ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ କାଗଜପତ୍ର ଯାଞ୍ଚ ଚାଲିଛି। ଏହି ପ୍ରତିଷ୍ଠାନ ବିଭିନ୍ନ ପ୍ରକାର ଫର୍ଣ୍ଣିଚର କିଣି ବିକ୍ରି କରୁଥିବା ବେଳେ ଏହାର ସଠିକ୍ ଇନଭଏସ୍ ଦେଉନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଇନପୁଟ୍ ଏବଂ ଆଉଟପୁଟ୍ ଟ୍ୟାକ୍ସର ତାଳମେଳ ରହୁନଥିବା ସନ୍ଦେହ କରାଯାଉଛି। ବୁଧବାର ପୂର୍ବାହ୍ନ ସିଟି GST 9 ଜଣିଆ ସଦସ୍ୟ ବିଶିଷ୍ଟ 2 ଟିମ୍ ଅଶୋକା ବ୍ରଦର୍ସର ଶୋରୁମ୍ ଏବଂ କାରଖାନା ଉପରେ ଚଢ଼ାଉ କରି କିଣାବିକା କାଗଜପତ୍ର ଯାଞ୍ଚ କରୁଛନ୍ତି। ଚଢ଼ାଉ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ମିଳିଥିବା ବେଳେ କେତେ ପରିମାଣରେ GST ଠକେଇ ହୋଇଛି ତାହା ଜଣାପଡ଼ି ନାହିଁ। ଅଶୋକା ବ୍ରଦର୍ସ ଏଇଟା ଗୋଟେ ଫର୍ଣ୍ଣିଚର ଶୋରୁମ୍, ତାଙ୍କର ଫର୍ଣ୍ଣିଚର ମ୍ୟାନୁଫ୍ୟାକ୍ଚରିଂ ବି କିଛି ହେଉଛି, କିଛି ବାହାରୁ ମଗାଉଛନ୍ତି, କିଛି ଲୋକାଲ୍ କିଣିକି ନା ତାକୁ ବିକ୍ରି କରୁଛନ୍ତି। ଆମ ପାଖକୁ ଇନଫର୍ମେସନ୍ ଏମିତି ଆସିଥିଲା କି ଜିନିଷ ଯେଉଁଟା ବିକ୍ରି କରୁଛନ୍ତି ଇଏ ପ୍ରପର୍ଲି ଇନଭେଷ୍ଟ ଦେଉନାହାନ୍ତି, GST ଇନଭେଷ୍ଟ ଯେଉଁ ଦେବା କଥା ପ୍ରପର୍ ଇନଭେଷ୍ଟ ସେ ଦେଉନାହାନ୍ତି। ପବ୍ଲିକ୍ ବା କଷ୍ଟମର୍ ବା ଯେଉଁ ସେଲ୍ ଅନ୍ୟ ଦୋକାନମାନଙ୍କୁ ବି କରୁଛନ୍ତି, ଇଏ ହୋଲସେଲ୍ ବି କରୁଛନ୍ତି, ତ ପ୍ରପର୍ ବିଲ୍ ଦେଉନାହାନ୍ତି। ତ ଆମେ ସେଗୁଡ଼ାକ ଭେରିଫିକେସନ୍ କରିବାକୁ ଆସିଛୁ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଜିନିଷ କିଣୁଛନ୍ତି ତା ଉପରେ ଯେଉଁ ଇନପୁଟ୍ ଟ୍ୟାକ୍ସ ନେଉଛନ୍ତି ଏବଂ ଯେଉଁ ବିକୁଛନ୍ତି ତା ଉପରେ ଯେଉଁ ଆଉଟପୁଟ୍ ଟ୍ୟାକ୍ସ ଦେଉଛନ୍ତି, ତା ରେସିଓଟା ହେଲା ଯେଉଁ ହିସାବରେ ହେବା କଥା ହେଉନି, କ୍ୟାସ୍ ପେମେଣ୍ଟଟା ଭେରି ନେଗ୍ଲିଜିବୁଲ୍ ଆମାଉଣ୍ଟ ଆସୁଛି। ତେଣୁ ଆମେ ସବୁ ଭେରିଫିକେସନ୍ କରିବାକୁ ଆସିଛୁ ସବୁ। ଏଇଟା ସାର୍ କେବଳ ଏଇ ଅଶୋକା ବ୍ରଦର୍ସ ଏଇ ଗୋଟେ ଆଜି ରାଉରକେଲାରେ ଆମର ଅଶୋକା ବ୍ରଦର୍ସର 2 ଟିମ୍ ଆମେ ହେଇଛୁ। ଗୋଟେ ଆମେ ଏଇ ଶୋରୁମ୍ରେ ଗୋଟେ ଟିମ୍ ଅଛୁ, ଆଉ ଗୋଟେ ଟିମ୍ ଆମର ତାଙ୍କର ରେସିଡେନ୍ସ ପାଖରେ ଯେଉଁ ଜାଗାରେ ତିଆରି ହେଉଛି ସେଇଠି ଗୋଟେ ଆମ ଟିମ୍ ବି ଅଛନ୍ତି, ଭେରିଫିକେସନ୍ ପାରାଲେଲ୍ ଚାଲିଛି ଦୁଇଟା ଏକ। କେତେ ଜଣିଆ ଟିମ୍ ସାର୍ ଅଛନ୍ତି? ନାଇଁ ଆମେ ଏଠି ଅଛୁ 5 ଜଣ, ସେଠି ଅଛନ୍ତି 4-9 ଜଣିଆ, ଆମେ ଟିମ୍ ହେଇକି ଆସିଛୁ ସାର୍। ଥ୍ୟାଙ୍କ ୟୁ ସାର୍।